ଦୀର୍ଘ ଦିନର ଅପେକ୍ଷା ପରେ ଆଜି ମୋ ହାବୁଡ଼ରେ ଗୋଟିଏ କାଳିବାଉଁଶୀ ମାଛଟିଏ ପଡ଼ିଛି। ମାଛ ଯେତେ ବଡ଼, ପନିକି ବି ସେତେ ବଡ଼। ହେଲେ କ'ଣ ହବ, ଧାର ଆଜ୍ଞା ଥିଲେ ତ ସୂତାଟିଏ ବି କଟିବନି। ହଉ ଦେଖିବା। ପାଉଁଶ ମେଞ୍ଚେ ନେଇ ଆସିଲି, ଜବରଦସ୍ତ ମାଛ ଦେହରେ ଚାରିଆଡ଼େ ମଖେଇଦେଲି। ତାପରେ ତ ବସିଗଲି କାଟିବା ପାଇଁ। ଆଉ ଏକଦମ କାତି ଛାଡ଼ିକି ପୁରା ମାଛକୁ କାଟିଦେଲି। ପ୍ରଥମେ ମୁଣ୍ଡଟାକୁ କାଟିଦେଲି, ଆଉ ତାପରେ ତା ଭିତରେ ଯେଉଁ ଅନ୍ତ ସବୁ ଥିଲା, ତାକୁ ଭଲ ଭାବରେ ବାହାର କରିକି ସଫା କରିଦେଲି। ଆଜ୍ଞା, ଦେଖିକି ଅନ୍ତ ସବୁ ସଫା କରୁଥିବେ, କାହିଁକି ନା ଆ ଭିତରେ ଯେଉଁ ପିତ୍ତଟା ଥାଏ, ଫାଟିଗଲା ଯଦି ଗଲା, ମାଛ ତକ ସବୁ ପିତା ଲାଗିବ। ମାଛ ତକ କାଟିକୁଟି ସାରି ତାକୁ ଭଲ ଭାବରେ ଚକଟିକି ଧୋଇଦେଲି। ଆଜ୍ଞା, ମୋ ମାଛ କାଟା ଷ୍ଟାଇଲଟା ଠିକ୍ ଅଛି ତ? ଯଦି ଆପଣଙ୍କୁ ମୋ ମାଛ କାଟିବା ଷ୍ଟାଇଲଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତାପରେ କ'ଣ କଲି ନା, ଲୁଣ ଟିକେ, ହଳଦୀ ଟିକେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇକି ରଖିଦେଲି। ଇଏ କି କଥା, ମାଛ ମାନେ ତ ଲୁଣ ହଳଦୀ ପଡ଼ିବ ନା କ'ଣ? ବାସ୍, ମାଛ ଗୋଳେଇ ଦେଲି, ଚୁଲିରେ କାଠ ଖଣ୍ଡେ ପସେଇ ଦେଲି, ତୁଷ ମେଞ୍ଚେ ଛିଞ୍ଚି ଦେଲି। ତାପରେ ମୋର ଯେଉଁ ଅଛି କାଳିଆ କଢ଼ାଟିକୁ ବସେଇ ଦେଲି। ବାସ୍, ତେଲଟାକୁ ଭଲ ଭାବରେ ଗରମ କରିଦେଇ ସେଥିରେ ଯେଉଁ ରଖିଥିବା ମାଛ ସବୁ ଗୋଳେଇକି ମାଳ ଭଳିଆ ସବୁ ଖୁସୁଣିରେ ଗୁନ୍ଥି ଗୁନ୍ଥିକି ମୁଁ ତାକୁ ବଢ଼ିଆ ସେ ଭାଜିଦେଲି। ଆରେ ବାଃ, ଦେଖନ୍ତୁ ନା ଏ ଚୁଲିକୁ ମାଛ ଭଜା ଭାରି ଟେଷ୍ଟି ଲାଗିବ। ଗ୍ୟାସ୍ରେ ମାଛ ଭାଜନ୍ତୁ, ଯେଉଁଥିରେ ମାଛ ଭାଜନ୍ତୁ, କିନ୍ତୁ ଚୁଲିରେ ମାଛ ଭଜାଟା ଫଟାକ୍ କିନା ହେଇଯାଏ ନା କ'ଣ? ଠିକ୍ କହିଲି ନା? ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଆଗରୁ ତ କହିଛି, ଆଉ ଆଉ କହିବିନି। ରହିଲି, ଜୟ ଜଗନ୍ନାଥ।